ଆସିଲା ବଡ଼ ଖବର ପୁଣି ହୋଇପାରନ୍ତି ବିରାଟ କୋହଲି ଭାରତର ଅଧିନାୟକ। ଟି20 ବିଶ୍ୱକପ୍ 2022ରେ ଭାରତର ଶୋଚନୀୟ ପରାଜୟ ପରେ ବିସିସିଆଇ ଏବେ ଚୟନକର୍ତ୍ତା କମିଟିକୁ ବରଖାସ୍ତ କରିଛି। ଏ ଟି20 ବିଶ୍ୱକପ୍ରେ ଭାରତର ପରାଜୟ ପରେ ଏବେ ଏହା ପଛରେ କାରଣ ଖୋଜା ଚାଲିଛି। ତେବେ ବେତନ ଶର୍ମାଙ୍କ ନେତୃତ୍ୱରେ ଥିବା ଚୟନକର୍ତ୍ତା କମିଟି ଉପରେ ବହୁତ ଅଭିଯୋଗ ଆସିଛି। ଏହାକୁ ନେଇ ସୋସିଆଲ ମିଡ଼ିଆରେ ଫ୍ୟାନ୍ସମାନେ ପ୍ରତିକ୍ରିୟା ଦେଇଛନ୍ତି। ପାଖାପାଖି 15 ବର୍ଷ ହେବ ଭାରତୀୟ ପ୍ରଶଂସକ ଏବେ ବିଶ୍ୱକପ୍ର ଅପେକ୍ଷା କରିଥିଲେ, କିନ୍ତୁ ସବୁ ସ୍ୱପ୍ନରେ ରହିଗଲା। ଆଇସିସିର ଇଭେଣ୍ଟରେ ଭାରତର ଲଗାତାର ବିଫଳତା ପରେ ବିସିସିଆଇ ଏକ୍ସନ୍ ମୋଡ଼ରେ ଆସିଛି। ବେତନ ଶର୍ମାଙ୍କ ନେତୃତ୍ୱରେ ଥିବା ସିଲେକ୍ସନ କମିଟିକୁ ବିସିସିଆଇ ବରଖାସ୍ତ କରିଛି। ତେବେ ଗତକାଲି ଘୋଷଣା ହୋଇଛି ଯେ ଏ ଘୋଷଣା ହେବା ପରେ ଫ୍ୟାନ୍ସମାନେ ସୋସିଆଲ ମିଡ଼ିଆରେ ମିକ୍ସ ଛାଡ଼ି ଖୁସିରେ ନାଚୁଛନ୍ତି। କେହି ଏହାକୁ କହିଛନ୍ତି ଯେ ଏହା ହେଉଛି କର୍ମର ଫଳ, କାରଣ ବିରାଟ କୋହଲିଙ୍କ ସିଲେକ୍ଟର ଯେଉଁପରି ଭାବରେ ଅଧିନାୟକ ପଦରୁ ବାହାରି କରିଥିଲେ ତା ଉପରେ ଫ୍ୟାନ୍ସ ରାଗିଥିଲେ। ଏବେ ପରିସ୍ଥିତି ଯେସାକୁ ତେସା ହୋଇଯାଇଛି। 2022 ଟି20 ବିଶ୍ୱକପ୍ରେ ଟିମ୍ ହାରିଯିବା ପରେ ବେତନ ଶର୍ମାଙ୍କ ସିଲେକ୍ସନ କମିଟିକୁ ବିସିସିଆଇ ବାହାର କରିଦେଇଛି ଏବଂ ପୁଣି ଏବେ ଚର୍ଚ୍ଚା ହେଉଛି ଯେ ପୁଣି ବିରାଟ କୋହଲି ଟିମ୍ ଇଣ୍ଡିଆର ଭାର ସମ୍ଭାଳିବେ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ତ ଭାଇମାନେ, ଆପଣଙ୍କ ମତରେ ଏ ବିରାଟ କୋହଲି ପୁଣି ଏଥିରେ ଅଧିନାୟକ ହେବାଟା ଆପଣଙ୍କ ମତରେ ଭଲ ନା ଖରାପ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ।